ବନ୍ଧୁଗଣ, ଏହିମାନେ ଆପଣମାନଙ୍କୁ କରିଥାନ୍ତି ଧନୀ। ଗାଈ, କୁକୁର, କାଉ, ପାରା ଏବଂ ଜନ୍ଦା ପିମ୍ପୁଡ଼ି କିପରି ଏବଂ କ'ଣ କଲେ ଧନ ସୁଖ ସମୃଦ୍ଧି ପ୍ରାପ୍ତି ହେବା ସହିତ ସମସ୍ତ ଦୁଃଖ ଦୁର୍ଦ୍ଦଶା ଏବଂ ଗ୍ରହଦୋଷ ଦୂର ହୋଇଥାଏ, ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆମର ପୂର୍ବପୁରୁଷମାନେ ଏମାନଙ୍କୁ ଖାଦ୍ୟ ଦେଇଥାନ୍ତି ଏବଂ ପାଳିଥାନ୍ତି ଏବଂ ସେବା ମଧ୍ୟ କରିଥାନ୍ତି। ବିଶେଷ କରି ଶ୍ରାଦ୍ଧ ଏବଂ ପର୍ବପର୍ବାଣୀରେ ଏମାନେ ଯଦି ସମର୍ପିତ ଖାଦ୍ୟ ଖାଇଦେଇଥାନ୍ତି ତେବେ ତାହା ପିତୃପୁରୁଷ ପାଇଗଲେ ବୋଲି ଅନୁଭବ କରି ଖୁସି ହୋଇଥାନ୍ତି। କେହି ମାନନ୍ତୁ ଅବା ନ ମାନନ୍ତୁ, ମଣିଷର ଜୀବନରେ ଏହାର ନିଶ୍ଚିନ୍ତ ପ୍ରଭାବ ପଡ଼ିଥାଏ। ଯଦି ସଦ୍ଭାବନା ଏବଂ ବିଶ୍ୱାସର ସହକାରେ ଏହି କାର୍ଯ୍ୟ କରାଯାଏ ତେବେ ନିଶ୍ଚିନ୍ତ ସୁଫଳ ମିଳିଥାଏ। ବନ୍ଧୁଗଣ, ନମ୍ବର ୱାନ୍ ହେଉଛି କାଉ। କାଉ ମନୁଷ୍ୟର ଏକ ବନ୍ଧୁ, କାରଣ ପରିବେଶ ସଫାସୁତୁରା ରଖିବାରେ କାଉର ବହୁତ ଅବଦାନ ଥାଏ ଏବଂ ଶନିଦେବଙ୍କର ମଧ୍ୟ ବାହନ ଅଟେ, ଶନିଦେବଙ୍କର ଅତି ପ୍ରିୟ ମଧ୍ୟ ଅଟେ। କାଉକୁ ଭୋଜନ ଦେବା ଏବଂ ସନ୍ତୁଷ୍ଟ କରିବା ସାକ୍ଷାତ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ସହିତ ସମାନ ହୋଇଥାଏ। ବନ୍ଧୁଗଣ, ପ୍ରତିଦିନ ଯଦି କାଉକୁ କିଛି କିଛି ଖାଦ୍ୟ ଦିଅନ୍ତି, ଯେପରିକି କ୍ଷୀରି, ପୁରୀ, ମିଠା ରୁଟି, ଚାଉଳ, ଡାଲି, ସେଓ, ବିସ୍କୁଟ, ପଣାପାଣି, ଏହିପରି ଅନେକ ପ୍ରକାରର ଖାଦ୍ୟ ଦେଇ କାଉକୁ ସନ୍ତୁଷ୍ଟ କରିବାର ବିଧି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ପ୍ରତିଦିନ ଏହି ପ୍ରକାରର ସେବା କାଉର କରାଯାଏ ତେବେ ଜୀବନରେ ପୁଣ୍ୟ ଅର୍ଜନ ହୋଇଥାଏ, ଏହିମାନଙ୍କ ସେବା ଯୋଗୁଁ ନିଶ୍ଚିନ୍ତ ଶୁଭଙ୍କର ହୋଇଥାଏ, ଜୀବନରେ ଧନ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଯେଉଁମାନେ ଭଲ ସଞ୍ଚୟ କରିପାରନ୍ତି ନାହିଁ ସେମାନେ ଭଲ ସଞ୍ଚୟ ମଧ୍ୟ କରିଥାନ୍ତି। ପ୍ରତିଦିନ ଜୀବନ ଜୀବିକାରେ ବା ରୋଜଗାରରେ ଉନ୍ନତି ଦେଖାଦେଇଥାଏ ଏବଂ ନୂତନ କର୍ମ ବ୍ୟବସାୟର ପ୍ରାପ୍ତି ମଧ୍ୟ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି ପ୍ରଥମେ କ୍ଷୀରି ବିଷୟରେ କହିଲି। ବନ୍ଧୁଗଣ, କ୍ଷୀର ଏବଂ ଚାଉଳର ମିଶ୍ରଣ ହେଉଛି ଶୁକ୍ର ଗ୍ରହଙ୍କର ପ୍ରତୀକ, ଏଣୁ ପ୍ରତ୍ୟେକ ଅମାବାସ୍ୟା କିମ୍ବା ଶନିବାର ଦିନ ଯଦି କାଉକୁ କ୍ଷୀରି ଖାଇବାକୁ ଦିଆଯାଏ ତେବେ ଶନିଦେବଙ୍କ ସମେତ ଶୁକ୍ର ଗ୍ରହ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ବୁଧ ଗ୍ରହ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ କି ଗୃହସ୍ଥ ଜୀବନ ଧନ ଏବଂ ସୁଖ ସମୃଦ୍ଧିରେ ଭରି ଯାଇଥାଏ ଏବଂ ବଂଶବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ବନ୍ଧୁଗଣ, ସେହିପରି ଲୁଣିଆ ଖାଦ୍ୟ ଯେପରି ସେଓ, ବିସ୍କୁଟ ଇତ୍ୟାଦି ଖାଇବାକୁ ଦିଆଯାଏ ତେବେ ରାହୁ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ଏହାଦ୍ୱାରା ରାହୁଦଶା ମହାଦଶା କ୍ଷୟ ହୋଇଯାଇଥାଏ ଏବଂ ରୋଗ, ଋଣ, ଶତ୍ରୁ ମଧ୍ୟ ନାଶ ହୋଇଯାଇଥାଏ। ଏଣୁ ରାହୁକେତୁ ଶନିଙ୍କର ଯଦି ଦଶା ମହାଦଶା ଅନ୍ତର୍ଦ୍ଦଶା ଦ୍ୱାରା ଜୀବନରେ କିଛି ନକାରାତ୍ମକ ଦେଖିବାକୁ ମିଳିଥାଏ, ଦୁଃଖ ଦୁର୍ଦ୍ଦଶା, ଋଣଗ୍ରସ୍ତ ହେବା, ରୋଗ ଦେଖାଦେବା, ଶତ୍ରୁବୃଦ୍ଧି ହେବା, ଏହି କ୍ଷେତ୍ରରେ କାଉକୁ ଲୁଣିଆ, ସେଓ, ବିସ୍କୁଟ ଆଦି ଖାଦ୍ୟ ଦେବା ଦ୍ୱାରା ଏହି ସମସ୍ତ ସମସ୍ୟାମାନ ଦୂର ହୋଇଥାଏ। ବନ୍ଧୁଗଣ, ଘରର ପ୍ରଥମ ତିଆରି ରୁଟି ଯଦି କାଉକୁ ଖାଇବାକୁ ଦିଆଯାଏ ତେବେ ସୂର୍ଯ୍ୟ ଏବଂ ଶୁକ୍ର ସନ୍ତୁଷ୍ଟ ହୋଇଥାନ୍ତି ଏବଂ ବୃହସ୍ପତିଙ୍କର ଆଗମନ ହୋଇଥାଏ ଏବଂ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହା ସହିତ ଯଦି ତେଲ ପକାଇ ରୁଟିକୁ ସେକି ଯଦି କାଉକୁ ଖାଇବାକୁ ଦିଆଯାଏ ତେବେ ଶନି, ରାହୁ ଏବଂ କେତୁଙ୍କର କୁପ୍ରଭାବ ଦୂର ହୋଇଥାଏ ଏବଂ ତାଙ୍କ ଜନିତ ଘଟୁଥିବା ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ, ଜୀବନରେ ସମାଧାନ ହୋଇଥାଏ। ଯଦି ମିଠା ବୁନ୍ଦି କାଉକୁ ଖାଇବାକୁ ଦିଆଯାଏ ତେବେ ବୁଧ ଏବଂ ମଙ୍ଗଳ ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ ଦୁର୍ଘଟଣା, ଦୁଃଖ, ଋଣ ଏବଂ ସମ୍ମାନହାନିରୁ ମଧ୍ୟ ମୁକ୍ତି ମିଳିଥାଏ, ଜୀବନ ପୁଣି ଥରେ ସୁଖ ସମୃଦ୍ଧିରେ ଭରି ଯାଇଥାଏ, ମାନ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଏହା ସହିତ ମୁଖ୍ୟ ହେଉଛି ପାଣି। ଯଦି ଏତେ ପ୍ରକାରର ଖାଦ୍ୟ ଦେଇ ଯଦି ପାଣି ନ ଦିଆଯାଏ ତେବେ କିଛି ଖରାପ ପ୍ରଭାବ ମଧ୍ୟ ଜୀବନରେ ପଡ଼ିଥାଏ, ଏଣୁ କାଉକୁ ଖାଇବାକୁ ଦେଇସାରିଲା ପରେ ପାଣି ପିଇବାକୁ ଦେଲେ ଜୀବନରେ ଅନେକ ଗୁପ୍ତ ସମସ୍ୟା ମଧ୍ୟ
दूर होइथाए। नंबर टू कला कुकुर। कला कुकुर हेउछि काल भैरवंकर बाहन, एणु जदि कला कुकुर को किछि खाद्य दिया जाए तेबे बहुत प्रकार शुभ फल मिलिथाए। प्रतिदिन अबा प्रत्येक शनिवार एवं अमावास्या रे जदि रुटी गुड़ बिस्कुट इत्यादि खाइबा को दिया जाए तेबे शनिदेव प्रसन्न होइथांती एवं तेल रे सेका होइथिबा रुटी जदि कला कुकुर को खाइबा को दिया जाए तेबे शनि राहु केतु समस्त प्रकार दशा महादशा दुख दुर्दशा दूर होइथाए एवं धन सुख समृद्धि प्राप्ति होइथाए। नंबर थ्री जंदा पिंपुड़ी। जंदा पिंपुड़ी होउछंती अति परिश्रमी जीव, सेमाने सर्वदा खाद्य संग्रह रे लागी थांती। जंदा पिंपुड़ी आम नजर रे आसिले आमे माने अणदेखा करि दे थाउ अबा पादरे दळी दे थाउ, किंतु शास्त्र रे एहा वर्णित अछि जदि जंदा पिंपुड़ी को चीनी गुड़ इत्यादि खाद्य खाइबा को दिया जाए तेबे भाग्य उदय होइथाए। एहा द्वारा मध्य शनि राहु केतु ग्रह शांति हेबा सहित जीवन रे समस्त दुख दुर्दशा दूर होइथाए एवं ऋणमुक्त करिथाए एवं रोजगार रे उन्नति मध्य देखा देइथाए। प्रतिदिन जंदा पिंपुड़ी को खाद्य देबा शास्त्रमत होइथाए। नंबर फाइव पारा। पारा साधारणतः दुई प्रकार होइथांती, देउलिया पारा एवं धला पारा। तेबे पारा जेऊ रंगर बा जेऊ प्रकार हुअंतु ना काहिंकि मणिषर बंधु होइथाए। पारा माता लक्ष्मीकर मध्य प्रिय होइथांती, एणु घरे पारा आसी रहिबा द्वारा घरे माता लक्ष्मीकर आगमन होइथाए, धनधान्य वृद्धि होइथाए। एणु पारा को प्रतिदिन दाना देबा खाद्य देबा द्वारा माता लक्ष्मी मध्य संतुष्ट होइथांती एवं बुध एवं राहु ग्रह दोष मध्य दूर होइथाए, जहाँ फलरे कि मनुष्य को कुकर्मरु मध्य निवृत्त कराइथाए एवं जीवन रे धन सुख समृद्धि मध्य वृद्धि कराइथाए। नंबर सिक्स गाई। गाई एथिपाई पूजनीय नुहे कि से क्षीर देइथाए, बरम एथिपाई पूजनीय से अत्यंत पवित्र, तार मलमूत्र पवित्र अटे, घर को गाईर मलरे पवित्र करा जाइथाए, मूत्ररे मध्य अनेक प्रकार रोग दूर होइथाए, क्षीर दही घी अमृतरे मध्य गणति होइथाए। गाईर शरीर रे समस्त देवता बास करिथांती, एणु गाई केबे भी अशुभ होइनथाए बरम अत्यंत शुभ होइथाए। एमिति जदि कोनोसे जगारे घर करिबाकु थिले सही जगारे जदि 15 दिन पई गाई बाछुरी को बांधि दिया जाए सही जगा पवित्र होइथाए एवं सही जगार जेकोनोसे दोष थाए से दोष मध्य दूर होइजाइथाए। तेणु गाई को जदि प्रतिदिन घरर प्रथमर रुटी किंबा भात खाइबाकु दिया जाए तेबे अनेक सुफल मिलिथाए, एहा द्वारा घरे धन सुख समृद्धि मध्य वृद्धि पाइथाए। गाई को खाइबाकु प्रतिदिन जदि देबार सक्षम न हुअंती तेबे प्रत्येक शनिवार 21 केरा दुबघास सहित 21 टी अरुआ चाउल मिसाई खाइबाकु देले दुर्भाग्य सौभाग्य रे परिणत होइथाए, समस्त राहु केतु शनि दशा दूर होइथाए, ऋण रोग शत्रुनाश जाइथांती एवं रोजगार रे एवं मान सम्मान रे वृद्धि घटिथाए। एक निराश मणिष सुख समृद्धिर अधिकारी होइथाए। नंबर सेभेन माछ एवं कईछ। माछ एवं कईछ एमाने हेउछंती श्री विष्णुकर अवतार, एणु शास्त्र रे वर्णित अछि कि शनिवार एवं रविवार छोट छोट अटार गुला को जदि खाइबा को दिया जाए तेबे मनुष्यर समस्त दुख दुर्दशा एवं रोग दूर होइथाए, वैवाहिक जीवन रे सुधार आसीथाए एवं शनि दशा महादशा दूर होइजाइथाए, धन सुख समृद्धि प्राप्ति होइथाए। बंधुकण शेषरे हेउछि षंढ बा वृषभ, ठीक सेहिपरि प्रत्येक दिन किंबा प्रत्येक शनिवार सोमवार किंबा प्रत्येक चतुर्दशी अमावास्या रे षंढ को किछि खाइबाकु देले मनुष्यर समस्त दुख दुर्दशा दूर होइथाए, रोग कष्ट धन कष्ट शत्रु कष्ट एहिपरि जावतीय कष्ट दूर होइथाए।
ଏହା ସହିତ ଧର୍ମ ଏବଂ ଶିବଙ୍କର ମଧ୍ୟ ଅପାର କୃପା ପ୍ରାପ୍ତି ହୋଇଥାଏ। ଏଣୁ ବନ୍ଧୁଗଣ ଏମାନଙ୍କୁ ନିଶ୍ଚିତ ଖାଇବାକୁ ଦେବା ଉଚିତ ହୋଇଥାଏ ଏବଂ ଏମାନଙ୍କୁ ଖାଇବାକୁ ଦେଲେ ଅନେକ ପୁଣ୍ୟ ମଧ୍ୟ ଅର୍ଜନ କରିଥାନ୍ତି। ଏମାନଙ୍କୁ ଖାଇବାକୁ ଦେବାର ପୁଣ୍ୟ କେବେ ବ୍ୟର୍ଥ ଯାଇନଥାଏ। ଏମାନଙ୍କୁ ଖାଇବାକୁ ଦେବାର ପୁଣ୍ୟ ଜୀବନ ସାରା ନିଜର ସାଥୀ ହୋଇ ରହିଥାଏ। ଏମିତିକି ଜୀବନର ଶେଷ ପର୍ଯ୍ୟନ୍ତ ଏମାନଙ୍କର ଆଶୀର୍ବାଦ ଏମାନଙ୍କର ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ପାଖରେ ଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।